ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା ନିଜ ପ୍ରେମରେ ପଟେଇବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? କୌଣସି ଶନିବାର ଦିନ ଗୋଟେ ସାଧା କାଗଜ ଆଣିବେ। ସାଧା କାଗଜ ଆଣି ଏଇଭଳି ଯନ୍ତ୍ରଟି କରିବେ। 6 ଟିକିଆ ଗୋଟେ ଘର କରି 6 ଟିକିଆ ଘରେ ଆପଣ କ'ଣ କରିବେ? ବାଁ ପଟେ କ୍ରିଂ ଲେଖିବେ, ତଳେ ହ୍ରିଂ ଲେଖିବେ, ଉପର ମଝିରେ ଲେଖିବେ ଝିଅର ନାଁ, ତଳେ ଲେଖିବେ ଆପଣ ନିଜ ନାଁ। ଡାହାଣ ପଟେ ଆପଣ କ'ଣ କରିବେ? କ୍ରିଂ ଲେଖିବେ ଏବଂ ତଳେ ଲେଖିବେ ଫଟ୍। ଏଇ ଲେଖିସାରି ଯନ୍ତ୍ରରେ ଏଇ ଜିନିଷ ଲେଖିଦେବେ। ଲେଖିଦେଇ ଆପଣ କ'ଣ କରିବେ? ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଶୋଇଲା ବେଳେ ଆପଣ କ'ଣ କରିବେ? ଆପଣ କ'ଣ କରିବେ, ସେ ଝିଅର ଯାହା ବି ନାଁ, ଧରି ନିଅନ୍ତୁ ସେ ଝିଅ ନାଁ ହେଲା ସୀମା, ଆପଣ କ'ଣ କରିବେ? ସୀମା ବସଂ, ସୀମା ବସଂ, ଏଇଭଳି 11 ଥର କହିବେ। 11 ଥର କହିସାରି ଆପଣ କ'ଣ କରିବେ? ଏ କାଗଜ ଉପରେ 2ଥର ଫୁଙ୍କ ମାରିବେ। 2ଥର ଫୁଙ୍କ ମାରି ଏ କାଗଜକୁ କ'ଣ କରିବେ? ଚାରି ଭାଗ ଭାଙ୍ଗି ଦେଇ ରାତିରେ ଯେତେବେଳେ ଶୋଉଛନ୍ତି, ଶୋଇଲା ବେଳେ ଆପଣ ନିଜ ପିଠି ତଳେ ଏ କାଗଜ ଦେଇ ରଖି ଶୋଇପଡ଼ିବେ। ଏତିକି କରିଦେବେ। ସକାଳୁ ଉଠି ଦେଖିବେ ଚମତ୍କାର ହେବ। ସେ ଝିଅ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏଇ ଉପାୟ କଲେ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣ ପ୍ରେମରେ ପଡ଼ିଯିବ, ଆପଣ ଯାହା କହିବେ ସେୟା କରିବ, ଆପଣଙ୍କ କଥାରେ ଉଠ୍ ବସ୍ ହେବ। ମନେ ରଖନ୍ତୁ, ଉପାୟଟି କେବଳ ଶନିବାର ଦିନ ହିଁ କରିବେ। ଜୟ ଜଗନ୍ନାଥ।